ଚକ୍ରାନ୍ତକାରୀଙ୍କ ବିରୋଧରେ ଲଢ଼େଇ ହେବ କହିଲେ ବିଜେଡି ସାଂସଦ। ଜଗତସିଂହପୁରର ବିଜେଡି ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ। ଉପକୂଳ ରାଜପଥ ଛଡ଼ାଇ ନିଆଯାଉଛି, ଆମେ ଲଢ଼େଇ କରିବୁ। ଲଢ଼େଇରେ ସାମିଲ ହେବେ ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ। 6 ବର୍ଷ ପରେ ରାଜ୍ୟ ସରକାରଙ୍କ ପ୍ଲାନ ଅନୁମୋଦନକୁ ବିରୋଧ। ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ପଚାରୁନାହାନ୍ତି କି ସରକାର? ଉପକୂଳ ରାଜପଥ ନେଇ ସରକାରଙ୍କ ସହ ମୁହାଁମୁହିଁ ହେଲେ ବିଜେଡି ସାଂସଦ ଓ ବିଧାୟକ। ଜନସମ୍ପର୍କ ଯାତ୍ରାରେ ଏଭଳି ଆହ୍ୱାନ ଦେଇଛନ୍ତି ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଆଉ ଏହାକୁ ତାଳିମାରି ସମର୍ଥନ କରିଛନ୍ତି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। 6 ବର୍ଷର ବାଦ ବିବାଦ ପରେ ଗତବର୍ଷ ରାଜ୍ୟ ସରକାର 382 କିଲୋମିଟର ଉପକୂଳ ରାଜପଥକୁ ଆନୁଷ୍ଠାନିକ ଅନୁମୋଦନ ଦେଲା ପରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଏଭଳି ରଣହୁଙ୍କାର ସରକାର ଓ ନେତାଙ୍କ ଭିତରେ ଯେ ସବୁକିଛି ଠିକ୍ ଚାଲିନାହିଁ ତାହା ପଦାରେ ପକାଇଛି। ଜନସମ୍ପର୍କ ଯାତ୍ରା ଖୋଲିଦେଲା ନେତାଙ୍କ ମନ କଥା। ସ୍ଥାନୀୟ ନେତାଙ୍କ ଅଜାଣତରେ ରାଜ୍ୟ ସରକାର କିଭଳି ଗତ ବର୍ଷ ବହୁ ପ୍ରତୀକ୍ଷିତ ଓଡ଼ିଶା ଉପକୂଳ ରାଜପଥ ନକ୍ସାକୁ ଅନୁମୋଦନ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟକୁ ପଠାଇଦେଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଲିକୁଦାର ପ୍ରାୟ 9ଟି ପଞ୍ଚାୟତର ଲୋକେ ପ୍ରାୟ ମାସେ ହେଲା ପ୍ରସ୍ତାବିତ ଉପକୂଳ ରାଜପଥ ନକ୍ସା ବଦଳିବା ନେଇ ବିରୋଧ କରିବା ପରେ ସାଂସଦ ଓ ବିଧାୟକଙ୍କ ସ୍ୱର ବଦଳିଛି। ଅନୁମୋଦିତ ନକ୍ସାରେ ଉପକୂଳ ରାଜପଥ ବାଲିକୁଦା ନିକଟରେ ସମୁଦ୍ରକୂଳର 5 କିଲୋମିଟର ଭିତରେ ନ ଯାଇ ପ୍ରାୟ 25 କିଲୋମିଟର ଦୂରରେ ଯିବାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ତେବେ ଏନେଇ ଆମେ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେମିତି ଗୋଟେ ସେନ୍ସିଟିଭ୍ ଜୋନ୍ରେ ଯେତେବେଳେ ରାସ୍ତା ପରିକଳ୍ପନା ଆମେ ଜାଣିଲୁ, ସମସ୍ତେ ଖୁସି ଏବଂ ସମସ୍ତେ ଉତ୍ସାହିତ ହେଲେ ଯାହା ହଉ ଆମ ଅଞ୍ଚଳଟା ସୁରକ୍ଷିତ ହୋଇଯିବ। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ସରକାରଙ୍କ ନୋଟିସ୍ ଅନୁସାରେ ସେଇ ଯେଉଁ ରାସ୍ତାକୁ ପୁଣି ଚଞ୍ଚକତା କରି ଚେଞ୍ଜ କରାଯାଇଛି, ତାହା ସମୁଦ୍ର ତଟବର୍ତ୍ତୀ 5 କିଲୋମିଟର ଭିତରେ ଯିବା କଥା, କିନ୍ତୁ ବର୍ତ୍ତମାନ ତାହା ଆମେ ଶୁଣୁଛୁ 20ରୁ 25 କିଲୋମିଟର ନାଉଗା ଦେଇ ଯାଉଛି। କ୍ଷୋଭ ପରିତାପର ବିଷୟ, ତେଣୁ ଏହାକୁ ଶୁଣିଲା ପରେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ କ୍ରିୟା ଗ୍ରହଣ କରିଛନ୍ତି। 2015ରେ ଭାରତ ସରକାରଙ୍କ ମହତ୍ୱାକାଂକ୍ଷୀ ଭାରତମାଳା ପ୍ରକଳ୍ପ ଘୋଷଣା ହେଲା ପରେ ଓଡ଼ିଶାର ସାତପଡ଼ାଠାରୁ ଦୀଘା ପର୍ଯ୍ୟନ୍ତ 440 କିଲୋମିଟର ଉପକୂଳ ରାଜପଥ ତିଆରି ହେବ ବୋଲି ଘୋଷଣା ହୋଇଥିଲା। ରାଜପଥର ରାସ୍ତା ନେଇ ବିଜେଡି ବିଜେପି ନେତାମାନେ କିଛିଦିନ ମୁହାଁମୁହିଁ ହେବା ଓ 3 ଥର ଗତିପଥ ବଦଳିବା ପରେ ରାଜ୍ୟ ସରକାର ଗତବର୍ଷ ଅଗଷ୍ଟ ମାସରେ ପ୍ରକଳ୍ପକୁ ଅନୁମୋଦନ ଦେଲେ। ପରିବେଶ ଦୃଷ୍ଟିରୁ ଚିଲିକା ହ୍ରଦ, ବାଲୁଖଣ୍ଡ ଅଭୟାରଣ୍ୟ, ଭିତରକନିକା ଜାତୀୟ ଉଦ୍ୟାନ ଭଳି ଅଞ୍ଚଳକୁ ଛାଡ଼ି ରାଜପଥର ଲମ୍ବକୁ ପୂର୍ତ୍ତ ବିଭାଗ 58 କିଲୋମିଟର କମାଇ ଦେଇଥିଲେ। ଓଡ଼ିଶା ସରକାରଙ୍କ ପରାମର୍ଶ ଅନୁସାରେ ଏହାକୁ 382 କିଲୋମିଟର କରିଦିଆଗଲା ବୋଲି ଅଗଷ୍ଟ 4 ତାରିଖରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଲୋକସଭାରେ ଉତ୍ତର ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉପକୂଳ ରାଜପଥ ଖୋର୍ଦ୍ଧା ଟାଙ୍ଗିରୁ ଆରମ୍ଭ ହୋଇ ବ୍ରହ୍ମଗିରି, ପୁରୀ, କୋଣାର୍କ, ନାଉଗାଁ, ପାରାଦୀପ ବନ୍ଦର, ରତନପୁର ଯିବ ବୋଲି ସ୍ଥିର ହୋଇଛି। ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରୁ 90% ଅଞ୍ଚଳରେ କେବଳ ସର୍ଭେ ଶେଷ ହୋଇଛି ବୋଲି ମନ୍ତ୍ରୀ ଗଡ଼କରୀ କହିଛନ୍ତି। କୋଷ୍ଟାଲ ହାଇୱେ ଦୀଘାରୁ ଗୋପାଳପୁର ଦୀର୍ଘ 400 କିଲୋମିଟର ହେଉଛି, ତା ଭିତରେ କେଉଁ କେଉଁ ଜାଗାରେ ବିରୋଧାଭାସ ହେଉଛି, କେଉଁଠି ସମର୍ଥନ ହେଉଛି ସେ କଥା ମୁଁ କହିପାରିବିନି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଆମର ଗୋଟେ ପଟେ ଦେବୀ ନଦୀ ମୁହାଣ, ଗୋଟେ ପଟେ ମହାନଦୀ ମୁହାଣ, ଏବଂ ତା ଭିତରେ ପାରାଦୀପ ବନ୍ଦର ଅଛି, ଅଲିଭ୍ ରିଡ଼ଲେ ସମସ୍ୟା ଅଛି, ତାକୁ ଆଖି ଆଗରେ ରଖି କୋଷ୍ଟାଲ ହାଇୱେର ପରିବେଶ ମଞ୍ଜୁରୀ ହୋଇଥିବ, କିନ୍ତୁ କୋଷ୍ଟାଲ ହାଇୱେଟା କୋଷ୍ଟାଲ ପାଖାପାଖି ଦେଇ ଯିବାଟା ବେଶୀ ଭଲ ହବ। ଏବେ ପ୍ରଶ୍ନ ଉଠୁଛି, ଉପକୂଳ ରାଜପଥ ତିଆରି ହେଲେ ଦେଶବ୍ୟାପୀ ମାଲ ପରିବହନ ସୁରୁଖୁରୁରେ ହେବ, ପର୍ଯ୍ୟଟନର ବିକାଶ ହେବ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସମୁଦ୍ର ଢେଉରୁ ରକ୍ଷା ପାଇବ ଓ ଲୋକଙ୍କ ଅର୍ଥନୀତିର ବିକାଶ ହେବ ବୋଲି ରାଜ୍ୟବାସୀ ଆଶା ରଖିଛନ୍ତି। ଭାରତମାଳା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ରାଜ୍ୟରେ
প্রায় 20000 কিলোমিটার রাস্তারু এবে প্রায় 8000 কিলোমিটার কাম শেষ হই সারিলানি তেবে ওড়িশার টাঙ্গিরু রতনপুর কামর কেবে টেন্ডার হেবো ওড়িশারে টাঙ্গিরু দিঘা পর্যন্ত রাজপথ কেবে সরিবো তার স্পষ্ট উত্তর কাহা পাখরে নাহি জগৎসিংপুর সশাঙ্ক শেখর পণ্ডা ভুবনেশ্বর সম্যরঞ্জন সাহু ও লক্ষ্মীনারায়ণ কানুনগঙ্গ রিপোর্ট ওড়িশা রিপোর্টার। We'll be right back.